ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଅବିକା ଟାଇମ୍ ହେଲାଣି 12। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ରେ ଲେଖିକି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି। 25 ତାରିଖ ଲାଷ୍ଟ ବି କଥା ହେଇଥିଲି ଆପଣମାନଙ୍କ ସାଙ୍ଗରେ ଲାଇଭ୍ରେ, ତାପରଠୁ ଆଉ ତ କଥା ହେଇନାହିଁ କି ଭିଡ଼ିଓ ବି କରିପାରିନି। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ଟ୍ରାଇପଡ଼ ଧରିଛି। ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଉ କେଉଁଠି ଏଇ ଟାଇମ୍ରେ ଭିଡ଼ିଓ ଷ୍ଟାର୍ଟ କଲେ ନା ଆଗ ରୋଷେଇ ଘରେ ମାନେ ଇଏ କରିବି। ଚାଲ ବେସନ ତରକାରୀ କରିବି, ଆଉ ଭାତ ବସିଛି। ଡାଲି ଯଦି ହେବ କରିବି ବୋଲେ ମୁଁ ଖାଲି ବେସନ ତରକାରୀ କରିଦେବି ଭାତ। ଇଏ ରସୁଣ ବସି ଛଡ଼ଉଛନ୍ତି ସେ ରୋଷେଇ ଘରେ। ଚାଲ ଯିବା ରୋଷେଇ କରିଦେବା, ତାପରେ କଥା ହେବା, ବହୁତ ଲେଟ୍ ହେଲାଣି। ଦେଖନ୍ତୁ ଏଠି କଡ଼େଇ ବସେଇଛି, ତାତିଗଲାଣି, ତା ଦେହରେ ତେଲ ପକାଉଛି। ଏ ତାଟିଆରେ ଯେଉଁ ଛଣା ତେଲ, ଛଣା ତେଲ ଥିଲା କ'ଣ ଛଣା ତେଲଟା ସେଇଟା, ସେଇପାଇଁ ଦେଖାଉ ତାଟିଆ ରଖାଇଛି। ତା ଦେହରେ ପକାଇଦେଲି ମସଲା ଟିକିଏ, ଖାଲି ଅଦା ରସୁଣ ଆଉ ଲଙ୍କା ଗୋଟେ, ବେସନ ଜନ୍ତିବି, ବେସନ ତରକାରୀ କରୁଛି ନା ବେସନ ଜନ୍ତିବି। ଏଠି ତେଲ ଟିକିଏ ପକାଇକି ଅଦା ରସୁଣ ଲଙ୍କା ପେଷ୍ଟ କରିଥିଲି, ତାକୁ ଟିକିଏ ପକାଇଦେଲି। ତା ଟିକିଏ ପାଣି ଦେଇକି ତାକୁ ଟିକିଏ 2-3-4-5 ମିନିଟ୍ ପାଇଁକା ମାନେ ଏମିତି ଇଏ କରିଦେବି, କଷିଲା ଭଳିଆ କରିଦେବି, ଖେଳି ଟିକିଏ ଇଏ କଷିଦେବି। ତାପରେ ତା ଦେହରେ ଆଉ ଟିକିଏ ପାଣି ଦେଇଦେବି, ଆଉ ବେସନ ଜନ୍ତିକି କଲେ ଭଲ ଟେଷ୍ଟ ଆସେ। କିନ୍ତୁ ବେସନ ଜନ୍ତିବାଟା ଠିକ୍ ହେବା ଦରକାର, ତା ଦେହରେ ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ଆଉ ଏଠି ପାଣି ଫୁଟିଲାଣି, ମସଲାଟା ଫୁଟିଗଲେ ମସଲା ବାସ୍ନାଟା ଏତେ ଜଣାପଡ଼ିବନି, ସେଥିପାଇଁ ତାକୁ ଟିକିଏ ଭଲସେ ପିଠା ହେରିକାରେ କଷି ଦେଉଛି ପାଣିଟା ଫୁଟିବା ପର୍ଯ୍ୟନ୍ତ। ତାପରେ ଆଉ ଟିକିଏ ପାଣି ଦେଇଦେବି, ଯେତିକି ବେସନ ଅନୁସାରେ ପାଣି ଦେବେ, ବେସନ ଦେଖିକି। ଅଧିକା ପାଣି ଚିଆ ହେଇଗଲେ ପୁଣି ଅସୁବିଧା, ଭଲ ମାନେ ପାଣି ଚିଆ ହେଇଯିବ ହେବ ନାହିଁ। ଏତିକି ପାଣି ଦେଲି, ତା ଦେହରେ ଆଉ ଟିକିଏ ଆଉ ଗୋଟେ କପେ ଖଣ୍ଡ ଦେବି, ତାପରେ ପକାଇବି। ପାଣିଟା ଗରମ ହେଇଗଲା ପରେ, ଏ ପାଣିଟା ଗରମ ହେଲେ ତା ଦେହରେ ଅମୁଲକୁ, ଆପଣମାନେ ଯଦି ଘରେ ଟ୍ରାଏ କରିବେ ଅମୁଲ ଗୋଳିକି ପକାନ୍ତୁ। ଏଠି 10 ଟଙ୍କିଆ ଅମୁଲ ଗୋଟେ ପାଉଚ୍ ଆଣିଥିଲି, ତାକୁ କପ୍ରେ ସେଇ ଗରମ ପାଣି କଢ଼େଇରୁ ବାହାର କରିକି ତାକୁ ମିକ୍ସ କରିଦେବି, ଗୋଳେଇଦେବି। ଗୋଳେଇକି ତାକୁ ତା ଦେହରେ ବେସନ ପକାଇବି, ପାଣିଟା ଟିକିଏ ଫୁଟି ଆସିଲା ବେଳକୁ ବେସନ ଉଜାଡ଼ିକି, ଇଆଡ଼େ ଉଜାଡ଼ୁଥିବେ ଗୋଟେ ହାତରେ, ଗୋଟେ ପିଠାରିକାରେ ଖେଳ ମାନେ ଜନ୍ତୁ ଥିବେ ଖେଳୁଥିବେ, ନହେଲେ ବେସନଟା ଲାଗିଯାଏ ନା ମୁଣ୍ଡା ହେଇଯିବ। ଆଉ ତାକୁ ଭଲସେ ଗୋଳେଇ ସାରିଲା ପରେ ତା ଦେହରେ ବେସନ ଉଜାଡ଼ି ଦେବି, ଏଠି ଏଠି ବେସନଟା ଦେଖନ୍ତୁ ଉଜାଡ଼ିଲି, ତାକୁ ଆସ୍ତେ ଆସ୍ତେ ଖେଳଉଛି, ନହେଲେ ମୁଣ୍ଡା ହେଇଯିବ ବହୁତ। ମୁଣ୍ଡା ହେଇଗଲେ ଭଲ ହେବନି ବେସନ ଯନ୍ତଟା, ତାକୁ ଭଲସେ ଗୋଳେଇ ଦେଇକିନି ବେସନ ଜନ୍ତି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍ ଥାଳିଆରେ ତେଲ ମାରିଦେବି, ଥାଳିରେ ତାକୁ ବାହାର କରିଦେବି ଥାଳି ଦେହକୁ, ତାକୁ ପିସ୍ ପିସ୍ କଟା ହେଇକି ଛଣା ହେବ ବେସନ। ଦେଖନ୍ତୁ ସବୁଜ ଯେତିକି ବେସନ ଥିଲା ସେତିକି ସବୁଜ ପକାଇଦେଲି, ବେଶୀ ଶୁଖିଲା ବି ପାଣି ବହୁତ କମିଗଲେ ବି ଶୁଖିଲା ଟାଣ ହୋଇଯିବ ବେସନ, ଟଣା ଜନ୍ତିଲା ଛାଣିଲା ବେଳକୁ ଟାଣ ଟାଣ ଲାଗିବ। ଯେତିକି ଦରକାର ତା ସାଙ୍ଗରେ ସେତିକି ସେଇ ଅନୁସାରେ ପାଣି ଦେବେ। ଜନ୍ତି ଦେଲି ବେସନ, ତାକୁ ଭଲସେ ପାଣି ଶୁଖିଲା ପର୍ଯ୍ୟନ୍ତ ଆଉ ଟିକିଏ ଭଲସେ ମୁଣ୍ଡା ଭାଙ୍ଗିବା ପର୍ଯ୍ୟନ୍ତ ତାକୁ ଖେଳେଇବି, ତାପରେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରି ଜନ୍ତି ଦେବି। ଏଠି ମୁଁ ମସଲା ସଜାଡ଼ିଛି, ମସଲା ହେଲା ଅଦା ରସୁଣ ଟମାଟୋ ଆଉ ପିଆଜ ଡାଲଚିନି, ଅଦା ରସୁଣ ପିଆଜ ଡାଲଚିନି। ଏଠି ଦେଖନ୍ତୁ ତେଲ କଡ଼େଇ ତାତିଗଲା, ତା ଦେହରେ ବେସନ ସବୁ ପିସ୍ ପିସ୍ ଇଏ ଏଠି ସେଠି ଅଛନ୍ତି ରୋଷେଇ ଘରେ ମୋ ପାଖରେ, ସବୁ କାଟିଦେଲେ ଛୁରୀରେ ତାକୁ ଏମିତି ଠିକିରି ଭଳିଆ କରିକି ପୁରା ବର୍ଫି ଯେମିତି ଇଏ ସେମିତି କାଟିଦେଲେ, ତାକୁ ଏଠି ମୁଁ ଛାଣି ଦେଉଛି। ବେଶୀ ଲାଲ କରିବେନି, ଟିକିଏ ବ୍ରାଉନ୍ କଲର୍ ହେଲାବେଳେ ଯେମିତି ଛଣା ହେଲା ଭଳିଆ ଛାଣିଦେବେ, ବାହାର କରିଦେଲି ବାହାର କରିଦେଉଛି ଛାଣିକି। ତାପରେ ମସଲାଟା କଷିବି, ଅଣସ ଦିଆ ହେଇଥିଲା ଜାଣିଛନ୍ତି ତ, ମୁଁ କହିଥିଲି 25 ତାରିଖ ଦିନ କଥା ହେଇଥିଲି, ତାପରେ ତ ଆଉ ତେଲ ମସଲା କିଛି ଖିଆ ହେଉନଥିଲା କେଉଁଦିନରୁ, ସେଥିପାଇଁ ମୁଁ କହିଲି ବେସନ ତରକାରୀ, ପଚାରିଲି କ'ଣ ତରକାରୀ ହେବ, ପୁଅ କହିଲା ବେସନ ତରକାରୀ କରିଦେ ମାମା ଖାଇବାକୁ, ଆମେ ବେସନ ତରକାରୀ କରିଦେଇଛି। ବେସନ ତରକାରୀ କରିବା ପାଇଁକା ବେସନ ଆଣି ତରକାରୀ କରିବା ପାଇଁକା ତାକୁ ଇଏ କଲି, ଏଠି ଆଳୁ ପକାଇଲି, ବେସନକୁ ଥାଳିରେ କାଟିଦେଲି, ଏଠି ଆଳୁ କଟା ହେଇକି ଧୁଆ ହେଇକି ଥୁଆ ହେଇଥିଲା, ତାକୁ ବି ଛାଣିଦେବି ତେଲରେ।
ମସଲା ତ ଦେଖେଇଲି କ'ଣ ବାଟିଛି, ତାକୁ ବ୍ଲେଣ୍ଡ କରି ରଖିଛି ମସଲା। ଆଳୁଟା ହେଇଗଲା ପରେ ପିଆଜ ପକେଇଦେବି, ତାପରେ ମସଲା କରିଦେବି। ଏଠି ପିଆଜ ଭାଜିଦେଲି, ପିଆଜ ପକେଇଦେଲି, ଆପଣମାନଙ୍କୁ ଦେଖେ ମାନେ ରେକର୍ଡିଂ କରିପାରିଲିନି ପିଆଜଟା ପକେଇଲା ବେଳେ, କାହିଁକିନା କ୍ୟାମେରା ଅଫ୍ ଅଛି ମୋର, ଆଉ ଏତେ ଖିଆଲ ନାହିଁ। ପିଆଜ ପକେଇ ସାରିଲେଣି, ପିଆଜ ଟିକିଏ ଦର ମାନେ ସ୍ଲାଇଟ୍ ଟିକିଏ ବ୍ରାଉନ୍ କଲର୍ ହେଲା ବେଳକୁ ତା ଦେହରେ ଟମାଟୋ କାଟିକି ଥୋଇଛି, ଟମାଟୋ ବି ପକେଇଦେବି ତା ଦେହରେ। ବାଟିଥିଲି ଟମାଟୋ ଫାଳେ ଆଉ ଫାଳେ ତା ପିଆଜ ଦେହରେ ଭାଜିବା ପାଇଁ ରଖିଛି। ଦେଖନ୍ତୁ ପିଆଜ ଆଉ ଟମାଟୋ ପୁରା ହେଇଗଲା, ତା ଦେହରେ ଟିକିଏ ହଳଦୀ ପକେଇବି ଆଉ ଲଙ୍କା ଗୁଣ୍ଡ ଟିକିଏ ପକେଇକି, ଏଠି ଧନିଆ ଗୁଣ୍ଡ ଟିକିଏ ପକଉଛି, ତାପରେ ଲଙ୍କା ଗୁଣ୍ଡ ଟିକିଏ ପକେଇଦେବି, ଲଙ୍କା ଗୁଣ୍ଡ ଟିକିଏ ପକେଇଦେବି। ତାକୁ ଭଲସେ ପୁରା ମାନେ ଯେତେ ଜୋର ତାତିଯିବ ନା କୁହୁଳି ପୋଡ଼ିଯିବ ଲଙ୍କା ଗୁଣ୍ଡ ମସଲା ପକେଇଲା ବେଳେ, ଟିକେ ନାକୁ କଷିକି ତା ଦେହରେ ମସଲା ଉଦାଡ଼ି ଦେବି। ବେଶୀ ସମୟ କଷିବେନି ଗୁଣ୍ଡ ମସଲା ପକେଇଲା ବେଳେ, ପୋଡ଼ିଯାଏ ଭଲ ଟେଷ୍ଟ ହୁଏନି। ତାପରେ ଏଠି ମୁଁ ଅଦା ରସୁଣ ଟମାଟୋ ଯେଉଁ ପେଷ୍ଟ କରିଥିଲି ତାକୁ ଉଜାଡ଼ି ଦେଉଛି। ବହୁତ ଦିନ ହେଲାଣି ତେଲ ମସଲା ଦଶ ଦିନ ହେଲାଣି ଖିଆ ହେଉନଥିଲା ନା, ସେଥିପାଇଁ ବେସନ ତରକାରୀ କଲି, ଭଲ ଟେଷ୍ଟ ହେଇଥିଲା। ସମସ୍ତେ କହିଲେ ଭଲ ଟେଷ୍ଟ ହେଇଛି, ଆଉ ତରକାରୀ ଟିକିଏ ଟେଷ୍ଟ ହେଲେ ଖାଇବାକୁ ଟିକିଏ ଭାତ ଟିକିଏ ଖାଇହେବ ନା, ଟେଷ୍ଟ ସେମିତି କଲେ ତରକାରୀଟା ଭଲ ଜିନିଷ କଲେ ଟିକିଏ ଭାତ ଖାଇବ ବୋଲି ବେସନ ତରକାରୀଟା ଇଏ କଲି ଛୁଆ ପୁଅ କହିଲା। ମସଲା ଟିକିଏ ପାଣି ଦେବି, ଟିକିଏ ପାଣି ଦେଇଦେଉଛି ଧୋଇକି, ସେ ଜଗରେ ଯେଉଁ ମସଲା ବ୍ଲେଣ୍ଡ କରିଥିଲି ତାକୁ ଧୋଇଦେବି। ଦେଖନ୍ତୁ କେମିତି କଲର୍ ହେଇଗଲା, ପୁରା ରେଡ଼୍ କଲର୍ ଦେଖାଗଲା, ତେଲ ବି ଟିକିଏ ମସଲାରୁ ଛାଡ଼ି ଆସିଲାଣି ବାହାରିଲାଣି। ତାପରେ ଆଳୁଟା ପକେଇକି କଷିଦେବି, ଆଉ ଟିକିଏ କଷି ମସଲା ଖାଇଲା ଭିତରେ ଲୁଣ ମସଲା ଟିକିଏ ଆଳୁ ଦେହରେ ପକାଇ ଆଳୁଟା ଦେହରେ ପଶିବ ନା, ତାକୁ ଟିକିଏ ହେଇଗଲା ପରେ ପାଣି ଦେଇଦେବି। ପାଣି ଫୁଟିଲା ପରେ ପାଣି ଦେଇସାରିଲା ପରେ ପାଣିଟା ଫୁଟିଯିବ, ତାପରେ ବେସନ ଛଣା। ଆପଣମାନଙ୍କୁ ବେସନ ଛଣାଟା ପକେଇଲା ବେଳେ ଆଉ ଦେଖେଇ ନାହିଁ କି ଖାଇଲା ବେଳେ ବି ଆପଣମାନଙ୍କ ପାଖରେ ସେୟାର କରିପାରିଲେ। ହେଇଗଲା ତରକାରୀ, ତା ଦେହରେ ବେସନ ଆଳୁ ଟିକିଏ ସିଝିଆଇଲା ବେଳକୁ ବେସନ ଛଣାଟା ପକାଇ ଫୁଟାଇଥାନ୍ତା। ସେ ବେସନ ଛାଣିଲା ବେଳକୁ ମୋର ଆଉ ମନ ନାହିଁ କ୍ୟାମେରା ଅନ୍ କରିକି ସେୟାର କରିବା ପାଇଁ, କ'ଣ ପାଇଁ ଗୋଟେ ତରତର ହେଇକିନି ବେଶ ପାଣି ଇଏ କରିକି ନେଇକି ପଳେଇ ଆଇଲି। ଇଏ ଥିଲେ ସେଠି, ଇଏ ମୋ ପାଖରେ ବି ଅଛନ୍ତି ସେଠି, ମୁଁ ଚେଗରେ ଗପୁଛନ୍ତି, ମୋ ସାଙ୍ଗେ କାମ ଇଏ କରୁଛନ୍ତି, ଏପଟ ସେପଟ ହେଉଛନ୍ତି, ଆଉ ମନ ନାହିଁ। କିନ୍ତୁ ଭଲ ଟେଷ୍ଟ ହେଇଥିଲା, ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ଲେଖିକି ଜଣାଇବେ। ବହୁତ ସମୟ ପରେ କଥା ହେଉଛି, ଅଜ୍ଞା 5ଟା ବାଜିଲାଣି, ସମସ୍ତଙ୍କୁ ଗୁଡ଼ ଇଭିନିଂ। ଆଉ ରୋଷେଇ ସାରିକିନି ଟିକିଏ ରେଷ୍ଟ ନେଲି, ଶୋଇପଡ଼ିଥିଲି, ଟିଭି ଦେଖି ଟିକିଏ ଶୋଇପଡ଼ିଥିଲି, ତାପରେ ଏଠିକି ଖାଇ ଦେଇକିନି ଭଲ ମୁଭି ଗୋଟେ ଓଡ଼ିଆ ମୁଭିଟା ଦେଉଥିଲା ତରଙ୍ଗେ, ତ ସେଇଆକୁ ଦେଖୁଥିଲି। ଆଉ ଭିଡ଼ିଓ କରିବା କଥା ଟୋଟାଲି ମାଇଣ୍ଡରୁ ପଳେଇ ଯାଇଛି ଯେ ମୁଁ ଭିଡ଼ିଓ କରିଛି ବୋଲି, ଅଧା ରହିଛି ବୋଲି, ସେଥିପାଇଁକା ଆପଣମାନଙ୍କ ସାଙ୍ଗେ କଥା ହେଇପାରିଲିନି। ଅବିକା ଯାଉଛି ଟିକିଏ ଛାତ ଉପରକୁ ଯିବା, 5ଟା ବେଳେ 5ଟା ହେଲାଣି, ଇଭିନିଂ ଟାଇମ୍ ଟିକିଏ ଛାତ ଉପରେ ବୁଲାଇଲେ ମାଇଣ୍ଡ ଫ୍ରେଶ୍ ହେଇଯିବ। ମାଇଣ୍ଡ ଫ୍ରେଶ୍ ହେଇଯିବ ନା ବୁଲିକି ଆଇଲେ ଟିକେ, ସେକେଣ୍ଡଟା ଚାଲ କୋଠାପୁରକୁ କୋଠାପୁରକୁ ଯାଏ, ଛାତ ଉପରକୁ ଗଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଆସିଗଲି ଛାତ ଉପରକୁ, ସେଠି ଛୁଆ 4 ଜଣ ଯାକ ଖେଳୁଛନ୍ତି, ସେ ସବୁ ଖେଳିବାକୁ ଆଣ୍ଟି ଆସ ଖେଳିବା, ସେ ଗୋଟେ ମାମାଲି ବୋଲି ଯେଉଁ ଝିଅଟା ସିଏ ଡାକୁଛନ୍ତି, ଆଣ୍ଟି ଆସ ଉପରେ ତୁମେ ଭିଡ଼ିଓ କରିବ, ଆମେ ଖେଳିବା। ପଳେଇ ଆସିଲି ଖେଳିବା ପାଇଁ, ଆଉ ଘରେ ବସି କେତେ ଟିଭି ଦେଖିବ। ଆଉ ମୁଁ ତ 25 ତାରିଖ ଦିନ ଲାଷ୍ଟ ଆପଣମାନଙ୍କ ସାଙ୍ଗେ କଥା ହେଇଥିଲି, ଆଉ ତ କଥା ହେଇନଥିଲି, ଭିଡ଼ିଓ କରିନଥିଲି। ଅଣସୁଧିଆରେ କାମ ଧୁଆଧୁଇ ସଫାସଫି ଏସବୁ କାମ ରହିଲା, ସେଥିପାଇଁ କିଛି ଆଉ ଭିଡ଼ିଓ କରିପାରିଲିନି। ବହୁତ ଟାୟାର୍ଡ଼ ମାନେ ଯାହାକୁ ମାନେ ସବୁ ସଫା
ଗୋଟେ ପଟେ ସବୁ ସଫା କରିବାକୁ ପଡ଼ିବ, ଘର ପୁରା କାନ୍ଥ ଫାନ୍ଥ ସବୁ କ୍ଲିନ୍ ହେଲା, ଧୁଆଧୁଇ ଝଡ଼ାଝଡ଼ି ସବୁ ହେଲା, ଆଉ ଏତେ ବେସ୍ତିଆ ଟାୟାର ଲାଗିଲା, ଭିଡ଼ିଓ କରିବାକୁ କ୍ୟାମେରା ଥୋଇକି ଆଉ କାମ କରିବାକୁ ଇଚ୍ଛା ହେଲାନି, ସେଥିପାଇଁ ମାନେ ଭିଡ଼ିଓ କରିପାରିଲିନି। ଆପଣମାନଙ୍କୁ ବି କହିଥିଲି ମୁଁ ଭିଡ଼ିଓ କରିପାରିବିନି, କାହିଁକିନା ରୋଷେଇ ଫୋଷେଇ ତ କିଛି ନାହିଁ, କାମ ସେମିତି ଖାଲି ଏଇ ସଫାସଫି ଲୁଗାପଟା ସଫା ଘର ସଫା, ଆଉ ସେଗୁଡ଼ା କ'ଣ ଏତେ ଦେଖେଇବି ଏତେ ସବୁ ଇଏ, ସେଥିପାଇଁ ଆଉ ଆଜି ଷ୍ଟାର୍ଟ କଲି। ଆଜି ଏମିତି କହିଲେ କହିଲେ ବେସନ ତରକାରୀ କରୁଛୁ, ଭିଡ଼ିଓଟା ଆଜି ଷ୍ଟାର୍ଟ କରୁନୁ, ଏତେ ଦିନ ଆଣି ଭିଡ଼ିଓ ବନ୍ଦ କଲିଣି, ସେଥିପାଇଁ ଆଜି ଭିଡ଼ିଓ କଲି। ଚାଲ, ବର୍ଷା ଟିକେ ଟିକେ ପକାଉଥିଲା ଆଜ୍ଞା, କଙ୍କି ଉଡ଼ୁଛନ୍ତି, କଙ୍କି ଯେଉଁ ହଁ କଙ୍କି ନାଇଁ କଙ୍କି ନୁହଁ, ଯେଉଁ ଝରି ପକ ସରି ଝରି ପକ ଉଡ଼ୁଛି, ବର୍ଷା ଫର୍ଷା ହେବ ବୋଧେ, କାହିଁକିନା 1-3 ତାରିଖ ଭିତରେ ଥିଲା ବର୍ଷା ହେବାର, ଲଘୁଚାପ ହେଇଛି ସିଆଡ଼େ, ତ ବନ୍ୟା ଜାଣିଥିବେ କେତେ ଜୋରରେ ବନ୍ୟା ସିଆଡ଼େ ସବୁ, କେନ୍ଦ୍ରାପଡ଼ା ଜଗତସିଂହପୁର ସବୁ ସେପଟେ ସବୁ ପାଣି ପଶିଗଲାଣି, ମାନେ ଇଏ ହେଇଗଲାଣି, କମିଯାଇଛି କୁଆଡ଼େ ଆଜ୍ଞା, ପାଣି କମିଗଲାଣି ସବୁଆଡ଼େ, ନ୍ୟୁଜ୍ରେ ଆସି ଶୁଣୁଥିଲି। ଆଉ ଟିକିଏ ଛାତ ଉପରକୁ ଆସିଲେ ଟିକିଏ ମାଇଣ୍ଡଟା ଫ୍ରି ଲାଗେ, ଏସବୁ ପୁରା ଗ୍ରୀନ୍ ଚାରିଆଡ଼େ ଗ୍ରୀନ୍, ଗଛ ବୁଛ ସବୁ ଗ୍ରୀନ୍ ସିନେରୀ ସବୁ ଭ୍ୟୁ ଗୁଡ଼ା ଦେଖିକି ବହୁତ ଭଲ ଲାଗେ ଟିକିଏ ବୁଲିବା ପାଇଁ। ମୋତେ ଟିକିଏ ବୁଲିଲେ ଟିକିଏ ଛୋଟବେଳ କଥା ମନେ ପଡ଼ିଯାଏ, ଆଗେ ସବୁ ଆମେ ଛାତ ଉପରେ ବୁଲୁ ଖେଳୁ ସାଙ୍ଗମାନଙ୍କ ସାଙ୍ଗରେ, ସେଗୁଡ଼ା ସବୁ ମନେ ପଡ଼ିଯାଏ। ଆଉ ଆପଣମାନଙ୍କୁ ପାଟି ଶୁଭୁଥିବ, ସେଠି ସେ ଦେଖନ୍ତୁ ସେଠି ଛୁଆମାନେ ଖେଳୁଛନ୍ତି ଖପରାଘାତି, ମୁଁ ତାଙ୍କୁ ଶିଖେଇଦେଲି କ'ଣ ଖେଳିବେ କ'ଣ ଖେଳିବେ, ମୁଁ କହିଲି ଖପରାଘାତି ଖେଳ, ଆମେ ସବୁ ଆଗେ ଖପରାଘାତି ଘର ଟାଣିକି ସବୁବେଳେ ଆମେ ଖେଳୁ, କେହି ନଥିଲେ ଆମେ ଦୁଇ ବୋନ ଯାକ ଘରେ ସେ ପିଣ୍ଡାରେ ଆମର ବାରେଣ୍ଡାରେ ସେଠି ଘର ଟାଣିକି ରାତିରେ ବି ଖେଳୁ ପାଠ ପଢ଼ି ସାରିକି। ଆଉ ତାଙ୍କୁ ସେଇଆ ଶିଖେଇଦେଇଛି, ସେମାନେ ଖେଳୁଛନ୍ତି ପ୍ରାକ୍ଟିସ୍ କରୁଛନ୍ତି କେମିତି ଖେଳିବେ, ଚାଲନ୍ତୁ ଆପଣମାନେ ଦେଖେଇଦେଉଛି। ଆଉ ବର୍ଷା ଘୁରେଇଛି, ଆପଣମାନଙ୍କୁ ଭ୍ୟୁଟା ବି ଦେଖେଇଦେଉଛି ବ୍ୟାକ୍ କ୍ୟାମେରାରେ କେମିତି ଲାଗୁଛି ଭ୍ୟୁଟା, ଦେଖିବେ କହିବେ ମୋତେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ମୋତେ କମେଣ୍ଟ ଲେଖିକି ଜଣେଇବେ, କାହିଁକିନା ବହୁତ ଦିନ ଆଣି ଆପଣମାନଙ୍କ ସାଙ୍ଗେ କଥା ହେଇନଥିଲି, ସେଥିପାଇଁକା ଇଏ ଭିଡ଼ିଓ କରୁନଥିଲି। ଆଉ ଇଏ ରିଙ୍ଗଟା ପିନ୍ଧିଦେଇଛି ସେଇ ନେକଲେସ୍ ସାଙ୍ଗର, ଦେଖିଥିବେ ଜନ୍ମଦିନରେ ଲାଇଭ୍ ଆସିଥିଲି 25 ତାରିଖ ଦିନ, ସେଦିନ ପିନ୍ଧିଥିଲି ଏଇ ନେକଲେସ୍ର ଇୟର୍ ରିଙ୍ଗଟା ପିନ୍ଧିଲି, କାହିଁକିନା ମୋର ଇୟର୍ ରିଙ୍ଗ ଡବା ଘର ଧଡ଼ାଧଡ଼ି କଲି କେଉଁଠୁ ରଖିଦେଇଛି ଆଉ ପାଉନାହିଁ। ଆଉ ମୁଁ ଟିକିଏ ସବୁଆଡ଼େ ଟିକିଏ ବୁଲିଯାଏ, ତାପରେ ଆପଣମାନଙ୍କୁ ଭ୍ୟୁଟା ଦେଖେଇଦେବି, ଦେଖିବେ କେମିତି ଲାଗୁଛି କହିବେ।
ସାରିଲିଣି ଆଉ ସନ୍ଧ୍ୟାବେଳେ ଆପଣମାନଙ୍କ ସାଙ୍ଗେ କଥା ହେଇନି, ଯାହା କୋଠା ଉପରେ ଯେତିକି କଥା ହେଇଥିଲି। ଆଉ ସନ୍ତୁଳା ସିଝେଇକି ଥୋଇଛି, ତାକୁ ଯାଇକି ଛୁଙ୍କ ଦେବି। ଏପଟେ କ୍ଷୀର ଗୋଟେ ପଟେ ବସେଇଛି, ଏପଟେ କଡ଼େଇ ବସେଇଛି, ତାତି ହେଲାଣି। ଚାଲନ୍ତୁ ସନ୍ତୁଳାଟା ଛୁଙ୍କ କରିଦେବା। ତେଲ ପକେଇଛି, ସନ୍ତୁଳା ବସେଇଥିଲି ନା ପ୍ରେସର ସେପଟେ ବସିଛି, ସିଏ ପ୍ରେସର ସନ୍ତୁଳା ରୁଟି କରିସାରିଲିଣି। ସନ୍ତୁଳାଟା ଛୁଙ୍କ କରିଦେବି। ସନ୍ତୁଳା କ'ଣ ଏଇ ଆଳୁ ବାଇଗଣ କଖାରୁ ଭଣ୍ଡା ଏସବୁ ମିଶେଇକିନି ତାକୁ ବସେଇ ଦେଇଥିଲି କାଟି କୁଟିକିନି। ସେ ପିଆଜ ପକେଇଲି, ଆକୁ ଛୁଙ୍କ କରିବି, ଟମାଟୋ ଧନିଆ ପତ୍ର ବି ଥୋଇଛି। ପିଆଜ ଟିକିଏ ବ୍ରାଉନ୍ କଲର୍ ହେଲା ବେଳକୁ ଆଗ ପଞ୍ଚୁପଟଳ ଫୁଟେଇଦେଲି, ତାପରେ ପିଆଜ ପକେଇଦେଲି, ଆଉ ତାପରେ ଟମାଟୋ ଆଉ ଧନିଆ ପତ୍ର ତାକୁ କାଟିକି ଥୋଇଛି। ଏ ଟିକିଏ ଭାଜି ହେଲା ବେଳକୁ ତା ଦେହରେ ଧନିଆ ପତ୍ର ଆଉ ଟମାଟୋ ପକେଇଦେବି। ତାପରେ ସନ୍ତୁଳା ଟିକିଏ ଯେଉଁ ପ୍ରେସର୍ରେ ବସେଇଥିଲି ତାକୁ ଉଜାଡ଼ିଦେବି, ହେଇଯିବ। ଭଲ ଟେଷ୍ଟି ହେଇଥିଲା। ଏମିତି ଏମିତି ଧନିଆ ପତ୍ରଟା ପଛରେ ପକାନ୍ତି, ମୁଁ ସବୁବେଳେ ପଛରେ ପକାଏ, କିନ୍ତୁ ଏଥିରେ ଏଇ ସନ୍ତୁଳାରେ କିନ୍ତୁ ପିଆଜ ତେଲରେ ଭାଜି ଦେଇଥିଲି, ଧନିଆ ପତ୍ର ପକେଇ ଭଲ ଟେଷ୍ଟ ଲାଗିଥିଲା ସନ୍ତୁଳା। ଆଉ ଆଉ ଏଠି ରାତି ବୋଧେ 9:30 ନା କ'ଣ ହେଲାଣି, 9:30 ପାଖା 9:30 ପାଖାପାଖି ହେଲାଣି। ରୁଟି କଲି, ତାପରେ ସନ୍ତୁଳା କରିଛି, ଆଉ ଭିଡ଼ିଓଟାକୁ ବି ମୁଁ ଏଇଠି ମୁଁ ଏଣ୍ଡ କରିଦେବି। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର୍ କରିବେ, ଆଉ କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା। ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ତା ସାଇଟ୍ରେ ଥିବା ବେଲ୍ ଆଇକନ୍ ଚିହ୍ନଟାକୁ ତାକୁ ପ୍ରେସ୍ କରନ୍ତୁ। ତାକୁ ପ୍ରେସ୍ କଲାପରେ 3 ଅପସନ୍ ଆସିବ, ତା ଦେହରେ ଅଲ୍ଟା ଯେଉଁଟା ଲେଖା ହେଇଥିବ ଅଲ୍ ନୋଟିଫିକେସନ୍, ସେଇଟାକୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼୍ କରିବି ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ଆଉ ଏଠି ଧନିଆ ପତ୍ର ଦେଖନ୍ତୁ ପକେଇଦେଲି, ଭାଜିଦେବି ଭଲସେ, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକିଏ, ତାପରେ ସନ୍ତୁଳାକୁ ଯୋଗାଡ଼ ଦେବି, ହେଇଯିବ ସନ୍ତୁଳା। ଦିନରେ ମସଲା ଦିଆ ତରକାରୀ ଖିଆହେଇଥିଲା ନା, ରାତିରେ ସନ୍ତୁଳା, ଆଉ ଗ୍ୟାସ୍ ହେଇଯିବ ବେଶୀ ମସଲା ନାଗ ନାଗ ଖାଇଲେ, ସେଥିପାଇଁ ଅବିକା ସନ୍ତୁଳା କହିଲେ ଇଏ କହିଲେ ସନ୍ତୁଳା ପରିବା ସନ୍ତୁଳା କରିଦେ, ସବୁ ପ୍ରକାର ପରିବା ଅଛି ମିଶେଇ କରିଦେ। ବୋଉ ବି ମସଲା ଜିନିଷ ଖାଇପାରୁନାହାନ୍ତି ବେଶୀ, କାହିଁକିନା ତାଙ୍କର ଗ୍ୟାସ୍ ହେଇଯାଉଛି, ହଜମ ହେଉନି, ବୟସ ହେଲାଣି, ସେଥିପାଇଁକା ଟିକିଏ ଅସୁବିଧା ହେଉଛି। ଏବେ ସନ୍ତୁଳା କରିଦେଲୁ, ଆଉ ସନ୍ତୁଳା କରିସାରିଲା ପରେ ମୁଁ ଆଳୁ ଦୁଇଟା କାଟିକି ପତଳା ପତଳା ଛାଣିଲି, ତାକୁ ରୁଟି ନେଇ ଖାଇଲି। ମୋତେ ସନ୍ତୁଳା ଖାଇବାକୁ ଇଚ୍ଛା ହେଲାନି, ଟିକେ ନା ଖାଇଲି, ଝିଅ ବି କହିଲା ମୁଁ ସନ୍ତୁଳା ଖାଇବିନି, ସେଥିପାଇଁ ଆଳୁ ଆମ ମା ଝିଅଙ୍କ ପାଇଁକା ଛାଣିଦେଲୁ, ମା ଝିଅ ପୁଅ ଖାଇଲୁ, ଆଉ ସେମାନେ ସବୁ ବଡ଼ ସେମାନେ ସବୁ ସନ୍ତୁଳା ଖାଇଲେ, ଭଲ ଟେଷ୍ଟ ହେଇଥିଲା। କିନ୍ତୁ ସନ୍ତୁଳା ସମସ୍ତେ ଖାଇଲେ, ଯେଉଁ ଇଏ ଖାଇଲେ ବୋଉ ଖାଇଲେ କହିଲେ ଭଲ ଲାଗୁଛି ସନ୍ତୁଳାଟା। ଏଠି ଭାଜି ହେଇଗଲାଣି ଦେଖନ୍ତୁ, କଲର୍ ଆସିଗଲାଣି, ତା ଦେହରେ ସନ୍ତୁଳାଟାକୁ ମୁଁ ଏଠି ଯୋଗାଡ଼ ଦେବି, ଛୁଙ୍କ କରିବ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଥିବ ଲାଇକ୍ କରନ୍ତୁ, ଆଉ ସମସ୍ତେ ଲାଇକ୍ କର, ସେୟାର୍ ବି ସେମିତି ଭିଡ଼ିଓଟାକୁ କର। ଏଠି ସନ୍ତୁଳା ହେଇ ଦେଖନ୍ତୁ ସବୁ ଉଜାଡ଼ ଦେଲି, ଲାଇକ୍ କର। ଆଉ ମୁଁ ବହୁତ ଦିନ ଆଣି ଭିଡ଼ିଓ ସେୟାର ମାନେ ଛାଡ଼ୁନଥିଲି, କରୁନଥିଲି, ସେଥିପାଇଁକା ଭଲ ମାନେ ଭିଡ଼ିଓ କିଛି ଛାଡ଼ି କିଛି ଆଉ ରେସିପିରେ ତ କିଛି କରୁନଥିଲି, ସେଥିପାଇଁ ଭିଡ଼ିଓ ଛାଡ଼ୁନଥିଲି। ଆଉ ଭିଡ଼ିଓ ଏତେ ଦିନ ପରେ ଗୋଟେ ଯାଉଛି ମାନେ ସେୟାର କରିବି ବୋଲି ତାକୁ ଭିଡ଼ିଓଟା ଆଜି କଲି। ମୁଁ କହିଲି ନା ବହୁତ ଦିନ ହେଲାଣି ଭିଡ଼ିଓ କରୁନାହିଁ, ଆଉ ସେଥିପାଇଁକା ଭିଡ଼ିଓଟା କଲି। ଆଉ ଆପଣମାନଙ୍କୁ ଯଦି ପସନ୍ଦ ଆସିଲା ପୁଣି ମିଶିଆ ଲାଇକ୍ କରିବେ, ପୁଣି ମିଶିଆ ନୂଆ ଭିଡ଼ିଓ ସହିତ। ବାଏ, ଟେକ୍ କେୟାର୍, ଗୁଡ଼୍ ନାଇଟ୍, ବାଏ।